ହସିଲେ ବାଡ଼େଇବି ଢେଙ୍କାନାଳ ପରଜଙ୍ଗ ଆଇଆଇସିଙ୍କ ଦବଙ୍ଗିରେ ସର୍ବସାଧାରଣରେ ମାଡ଼ ମାରିବା ସହ ଲୋକଙ୍କୁ ଧମକ ଦେବାର ଭିଡ଼ିଓ ଭାଇରାଲ। ଆଜି ସିମଲାରେ ସମସ୍ତ ରାଜ୍ୟର ବାଚସ୍ପତିଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର୍ସ କନ୍ଫରେନ୍ସର 82ତମ ଶତବାର୍ଷିକୀକୁ ସ୍ମରଣୀୟ କରିବାକୁ ହେଉଛି ବୈଠକ। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗୁରୁପର୍ବ ପୂର୍ବରୁ ଶିଖ ସମୁଦାୟର ଶ୍ରଦ୍ଧାଳୁଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଆଜିଠୁ ଖୋଲିବ କର୍ତ୍ତାରପୁର ସାହିବ କରିଡର। ଟ୍ୱିଟ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୂଚନା, କହିଲେ ଏହି ନିଷ୍ପତ୍ତି ଶ୍ରୀ ଗୁରୁ ନାନକ ଦେବଜୀ ଏବଂ ଶିଖ ସମୁଦାୟ ପ୍ରତି ମୋଦି ସରକାରଙ୍କ ଅପାର ଶ୍ରଦ୍ଧାକୁ ଦର୍ଶାଉଛି। ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ଘଟଣା ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ। ସିନ୍ଧେଇକଲା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ। ଆଜିଠାରୁ ଅନ୍ଧାର ହୋଇପାରେ ବ୍ରହ୍ମପୁର ସହର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ କାଟିଦେବାକୁ ଟାଟା ପାୱାରର ଧମକ। ବକେୟା ରହିଛି 7,65,00,000 ଟଙ୍କା। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଭର୍ଚୁଆଲ୍ରେ ଏକାଠି ହେଲେ ଜୋ ବାଇଡେନ୍ ଓ ଜିନ୍ପିଙ୍ଗ। ଉଭୟଙ୍କ ମଧ୍ୟରେ ହେଲା 3 ଘଣ୍ଟାର ଆଲୋଚନା। ଅନେକ ପ୍ରସଙ୍ଗରେ ସହମତି, ଆହୁରି ଅନେକ ପ୍ରସଙ୍ଗ ରହିଗଲା ବିବାଦରେ। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚୀନ୍ର ଜବାବ, ନିଆଁରେ ଖେଳିଲେ ପୋଡ଼ିଯିବ ହାତ। ଆଜି ପଞ୍ଚୁକର ତୃତୀୟ ଦିନ ସହ ବଡ଼ ଓଷା। କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଠାକୁର। କରୋନା ସଂକ୍ରମଣ ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ ମନା। ମନ୍ଦିର ପରିସରରେ 144 ଧାରା ଜାରି। ସେପଟେ ପୁରୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ଆଜିଠୁ ଭାରତୀୟ କ୍ରିକେଟରେ ରୋହିତ ରାହୁଲ ଯୋଗ। ରାଜସ୍ଥାନର ସୱାଇ ମାନସିଂ ଷ୍ଟାଡିୟମରୁ ଶୁଭାରମ୍ଭ। ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ପ୍ରଥମ ଟି20 ଟକ୍କର।